ରାହୁଲ ଭାଟିଆଙ୍କୁ ଆଜି ଆକାଶର ରାଜା ବା ବାଦଶାହ କୁହାଯାଉଛି। ତାଙ୍କ ବିମାନଗୁଡ଼ିକ ଦେଶର ଆକାଶ ମାର୍ଗକୁ ଦଖଲ କରିଦେଇଛି। ପ୍ରତିବର୍ଷ ସେ 8 କୋଟିରୁ ଅଧିକ ଲୋକଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯାଆନ୍ତି। କିନ୍ତୁ ଏସବୁ ସହଜ ନଥିଲା। ଜୀବନର ଅନେକ ଅସୁବିଧା ଥିଲା, କିନ୍ତୁ ରାହୁଲ ଭାଟିଆ ପ୍ରତ୍ୟେକ ଅସୁବିଧାକୁ ସାହସର ସହ ସାମ୍ନା କରିଥିଲେ। ଜୀବନ ଆରମ୍ଭରୁ ହିଁ ରାହୁଲଙ୍କୁ ଅନେକ ପରୀକ୍ଷା ଦେବାକୁ ପଡ଼ିଥିଲା। ତାଙ୍କ ପିତା ଜଣେ ବ୍ୟବସାୟୀ ଥିଲେ। ସେ ଦିଲ୍ଲୀ ଏକ୍ସପ୍ରେସ ନାମକ ଏକ ଟ୍ରାଭେଲ ବ୍ୟବସାୟ ଚଳାଉଥିଲେ। ତାଙ୍କର 20 ବର୍ଷ ପୁରୁଣା ବ୍ୟବସାୟ ଦେବାଳିଆ ହୋଇଗଲା। ବୈଦ୍ୟୁତିକ ଇଞ୍ଜିନିୟରିଂରେ ଡିଗ୍ରୀ ପାଇବା ପରେ ରାହୁଲ ଭାଟିଆ ଆଇବିଏମ୍ରେ କାମ କରିବା ସମୟରେ ଏସବୁ ଦେଖୁଥିଲେ। ଯେତେବେଳେ ତାଙ୍କ ପିତାଙ୍କ ବ୍ୟବସାୟ ଦେବାଳିଆ ହୋଇଗଲା, ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କ ମନରେ କିଛି ବଡ଼ କରିବାର ଆଶା ମଧ୍ୟ ଉଭା ହୋଇଥିଲା। 1988 ମସିହାରେ ସେ ତାଙ୍କ ପିତାଙ୍କୁ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ। ଯେହେତୁ ତାଙ୍କ ପିତାଙ୍କର ଟ୍ରାଭେଲ ଶିଳ୍ପରେ ବହୁତ ଅଭିଜ୍ଞତା ଥିଲା, ତେଣୁ ରାହୁଲ ଭାଟିଆ ମଧ୍ୟ ଏହି କ୍ଷେତ୍ରରେ ପ୍ରବେଶ କରିବାକୁ ଚାହୁଁଥିଲେ। ରାହୁଲ ନିଜର ଏକ ଟ୍ରାଭେଲ କମ୍ପାନୀ ଆରମ୍ଭ କରିଥିଲେ, ଯାହାର ନାଁ ଇଣ୍ଟରଗ୍ଲୋବ ଥିଲା। ଆଜି ସାରା ବିଶ୍ୱ ଏହାକୁ ଇଣ୍ଡିଗୋ ନାଁରେ ଜାଣେ। ଭାରତୀୟ ଷ୍ଟକ୍ ବଜାରରେ ଏହି କମ୍ପାନୀ ଇଣ୍ଟରଗ୍ଲୋବ ଆଭିଏସନ ଲିମିଟେଡ୍ ନାମରେ ଜଣାଶୁଣା। ଇଣ୍ଟରଗ୍ଲୋବ 1988 ମସିହାରେ ଆରମ୍ଭ ହୋଇଥିଲା ଏବଂ ଧୀରେ ଧୀରେ ବୃଦ୍ଧି ପାଇଲା ଏବଂ ରାହୁଲ ଭାଟିଆ ଦୃଢ଼ ଭାବରେ ଠିଆ ହେଲେ। କିନ୍ତୁ ତାଙ୍କର ନଜର କିଛି ବଡ଼ କରିବା ଉପରେ ଥିଲା। 1992 ମସିହାରେ ସରକାର ବିମାନ ସେବା ପାଇଁ ଘରୋଇ ଲାଇସେନ୍ସ ଦେବା ଆରମ୍ଭ କଲେ। ଏହାପରେ ଅନେକ ଖେଳାଳି ବିମାନ ଚଳାଚଳ ଶିଳ୍ପରେ ପ୍ରବେଶ କଲେ, କିନ୍ତୁ ରାହୁଲ ଭାଟିଆ ଏକ ଉତ୍ତମ ରଣନୀତି ସହ ବଜାରରେ ପ୍ରବେଶ କରିବାର ଯୋଜନାରେ କାମ କରୁଥିଲେ। ସେ ୟୁଏସ୍ ଏୟାରୱେଜର ପୂର୍ବ ମୁଖ୍ୟ ଅଧିକାରୀ ରାକେଶ ଗଙ୍ଗୱାଲଙ୍କ ସହଭାଗିତାରେ ଏକ ଦୀର୍ଘ ପ୍ରକ୍ରିୟା ପରେ 2004 ମସିହାରେ ବିମାନ ସେବା ଲାଇସେନ୍ସ ପାଇଲେ। ତାପରେ ଇଣ୍ଡିଗୋର କାହାଣୀ ଆରମ୍ଭ ହେଲା। ଯେତେବେଳେ ଏହି ଶିଳ୍ପରେ ଅନ୍ୟ ଖେଳାଳିମାନେ ପାଣି ପରି ଟଙ୍କା ଖର୍ଚ୍ଚ କରୁଥିଲେ, ସେତେବେଳେ ରାହୁଲ ଭାଟିଆ 2005 ମସିହାରେ ଅନୁଷ୍ଠିତ ପ୍ୟାରିସ ଏୟାର ଶୋରେ 6.5 ବିଲିୟନ ଡଲାର ମୂଲ୍ୟର 100ଟି ବିମାନ ଅର୍ଡର କରିଥିଲେ। ସେ A320-200 ବିମାନ କିଣିଥିଲେ। 2006 ମସିହାରେ ଇଣ୍ଡିଗୋର ପ୍ରଥମ ବିମାନ ନୂଆଦିଲ୍ଲୀରୁ ଇମ୍ଫାଲ ଉଡ଼ାଣ କରିଥିଲା। ଏହିଠାରୁ ବିମାନ ଶିଳ୍ପରେ ପ୍ରତିଛବି ଏବଂ ଭାଗ୍ୟ ଉଭୟ ପରିବର୍ତ୍ତନ ହେବା ଆରମ୍ଭ ହୋଇଥିଲା। ଇଣ୍ଡିଗୋର ବିମାନ ଭଡ଼ା କମ୍ ଥିଲା, କୌଣସି ଯାନ୍ତ୍ରିକ ଅସୁବିଧା ନଥିଲା, ଯାହାକୁ ଯାତ୍ରୀମାନେ ପସନ୍ଦ କରୁଥିଲେ। 2007 ମସିହାରେ ଇଣ୍ଡିଗୋର ଆଉ 15ଟି ବିମାନ ପାଇଲା। 2010 ସୁଦ୍ଧା କମ୍ପାନୀ ସମଗ୍ର ବିମାନ ଶିଳ୍ପକୁ ହଲାଇ ଦେଇଥିଲା। କମ୍ପାନୀର ବିକ୍ରୟ 2664 କୋଟିରେ ପହଞ୍ଚିଥିଲା। ଏହା ଅନ୍ୟ ବିମାନ କମ୍ପାନୀ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଠାରୁ କମ୍ ନଥିଲା। ସେହି ସମୟରେ ଗୋଟିଏ ପଟେ ଭାରତର ଦୁଇଟି ବଡ଼ ବିମାନ କମ୍ପାନୀ ଜେଟ୍ ଏୟାରୱେଜ୍ ଏବଂ କିଙ୍ଗଫିସର 2114 କୋଟି ଟଙ୍କା କ୍ଷତିରେ ବସିଥିଲେ ଏବଂ ଅନ୍ୟପଟେ ଇଣ୍ଡିଗୋ 550 କୋଟି ଟଙ୍କା ଲାଭ କରିଥିଲା। ଇଣ୍ଡିଗୋ 17.3% ବଜାର ଅଂଶ ହାସଲ କରିଥିଲା ଏବଂ ଏୟାର ଇଣ୍ଡିଆକୁ ତଳକୁ ଠେଲି ଦେଇ ଭାରତର ତୃତୀୟ ବୃହତ କମ୍ପାନୀ ଭାବରେ ଉଭା ହୋଇଥିଲା। ଇଣ୍ଡିଗୋ ଏହାର ମଡେଲ ଉପରେ କଠିନ ପରିଶ୍ରମ କରିଥିଲା ଏବଂ ସବୁକିଛି ଠିକ୍ କରିଥିଲା। କମ୍ପାନୀ ବଲ୍କ ଅର୍ଡରରେ 40% ପର୍ଯ୍ୟନ୍ତ ରିହାତି ପାଉଥିଲା ଏବଂ କମ୍ପାନୀ 6 ବର୍ଷ ପରେ ତାର ପୁରୁଣା ବିମାନ ବିକ୍ରି କରୁଥିଲା ଏବଂ ନୂତନ ବିମାନ କିଣୁଥିଲା। 2011 ମସିହାରେ ଯେତେବେଳେ କମ୍ପାନୀକୁ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ଲାଇସେନ୍ସ ମିଳିଥିଲା, ରାହୁଲ ଭାଟିଆ 180ଟି ଏୟାର ବସ୍ A320neo ବିମାନ ଅର୍ଡର କରିଥିଲେ, ଯାହାର ମୂଲ୍ୟ ପ୍ରାୟ 15 ବିଲିୟନ ଡଲାର ଥିଲା। ରାହୁଲ ଭାଟିଆ ଇକୋନୋମି କ୍ଲାସ ଉପରେ ଧ୍ୟାନ ଦେଉଥିଲେ। ଇଣ୍ଡିଗୋ ଏୟାରଲାଇନ୍ସ ନିରନ୍ତର ବୃଦ୍ଧି ପାଉଥିଲା। କମ୍ପାନୀ ପ୍ରତ୍ୟେକ ବିମାନରେ 180 ଜଣ ଯାତ୍ରୀଙ୍କ ପାଇଁ ଇକୋନୋମି କ୍ଲାସ ସିଟ୍ ତିଆରି କରିଥିଲା। କମ୍ପାନୀ ଉଡ଼ାଣରେ ମନୋରଞ୍ଜନ ପାଇଁ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିନଥିଲା। ସେହିପରି ଏୟାରଲାଇନ୍ସ ଲାଉଞ୍ଜ ସେବାରୁ ମଧ୍ୟ ଦୂରେଇ ରହିଥିଲା। 2013ରେ କମ୍ପାନୀ 27% ବଜାର ଅଂଶ ହାସଲ କରିଥିଲା ଏବଂ ଜେଟ୍ ଏୟାରୱେଜକୁ ପଛରେ ପକାଇ ଦେଇଥିଲା। ବର୍ତ୍ତମାନ ଇଣ୍ଡିଗୋ ଦେଶର ସର୍ବବୃହତ ଏୟାରଲାଇନ୍ସ ହୋଇଯାଇଥିଲା। 2015ରେ ଇଣ୍ଡିଗୋର ମୂଳ କମ୍ପାନୀ ଇଣ୍ଟରଗ୍ଲୋବ 3008.5 କୋଟି ଟଙ୍କାର ଆଇପିଓ ଲଞ୍ଚ କରିଥିଲା। କମ୍ପାନୀର ଆଇପିଓ ପାଇଁ ବିଡରଙ୍କ ସଂଖ୍ୟା 6.63 ଗୁଣ ଥିଲା। ଆଇପିଓ ପରେ ଇଣ୍ଡିଗୋର ମୂଲ୍ୟାଙ୍କନ 44,290 କୋଟି ଟଙ୍କାକୁ ବୃଦ୍ଧି ପାଇଲା। ମିଡିଆ ରିପୋର୍ଟ ଅନୁଯାୟୀ, ଇଣ୍ଡିଗୋ ଏବେ ବି ଦେଶର ସର୍ବବୃହତ ଏୟାରଲାଇନ୍ସ। ଏହାର 54.7% ବଜାର ଅଂଶ ରହିଛି, ଯେତେବେଳେ ଭିସ୍ତାରା 10.4% ସହିତ ଦ୍ୱିତୀୟ ସ୍ଥାନରେ ରହିଛି। 9.3% ଅଂଶଧନ ସହିତ ଏୟାର ଇଣ୍ଡିଆ ତୃତୀୟ ସ୍ଥାନରେ ରହିଛି। ତଥାପି ଏୟାର ଇଣ୍ଡିଆ ଏବଂ ଭିସ୍ତାରା ଉଭୟ ଟାଟା ଗ୍ରୁପ କମ୍ପାନୀର। ବର୍ତ୍ତମାନ ଇଣ୍ଡିଗୋର ପ୍ରତିଦିନ 2000 ପାଖାପାଖି ବିମାନ ଉଡ଼ାଣ କରୁଛି ଏବଂ ବିଶ୍ୱର 100ଟି ସ୍ଥାନକୁ ସଂଯୋଗ କରୁଛି। ଇଣ୍ଡିଗୋ ଏକମାତ୍ର ବିମାନ କମ୍ପାନୀ, ଯାହା ଭାରତରେ 300ରୁ ଅଧିକ ବିମାନ ଉଡ଼ାଣ କରୁଛି। ରାହୁଲ ଭାଟିଆ ପ୍ରମାଣ କରିଛନ୍ତି ଯେ ଯଦି ଆପଣ ଭାରତର ମଧ୍ୟବିତ୍ତ ଏବଂ ଉଚ୍ଚ ମଧ୍ୟବିତ୍ତ ବର୍ଗ ପାଇଁ ଏକ ମଡେଲ ଆଣନ୍ତି, ତେବେ ଲୋକମାନେ ଏହାକୁ ପସନ୍ଦ କରନ୍ତି। ଇଣ୍ଡିଗୋ ଇକୋନୋମି କ୍ଲାସରେ ଯାତ୍ରା କରୁଥିବା ଯାତ୍ରୀଙ୍କର ପ୍ରଥମ ପସନ୍ଦ ପାଲଟିଛି।